ଆସୁଛି ସ୍ନେହ ଓ ପ୍ରେମ ବନ୍ଧନର ପର୍ବ ରକ୍ଷାବନ୍ଧନ। ଦେଶ ମାତୃକାକୁ ସୁରକ୍ଷିତ ରଖିବା ପାଇଁ ଦିନରାତି ଦେଶର ସୀମାରେ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ଭାରତୀୟ ଯବାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇବା ସହିତ ଡାକ ଯୋଗେ ରାକ୍ଷୀ ପଠାଇଛନ୍ତି ଯାଜପୁର ଜିଲ୍ଲା ଚିତୋଲ ଓ ଏନ୍ସି କଲେଜର ଏବିଭିପି ଛାତ୍ରୀ। ରାକ୍ଷୀ ଦୋକାନରୁ ନିଜ ମନ ପସନ୍ଦର ରାକ୍ଷୀ କିଣି ସୀମାରେ ରହୁଥିବା ଯବାନମାନଙ୍କ ପାଖକୁ ରାକ୍ଷୀ ପଠାଇ ସେମାନଙ୍କ ସୁରକ୍ଷା କାମନା କରିଛନ୍ତି। ଚିତୋଳ ମହାବିଦ୍ୟାଳୟରେ 500ରୁ ଉର୍ଦ୍ଧ୍ୱ ରାକ୍ଷୀ ଓଡ଼ିଆ ଅଧ୍ୟାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହଯୋଗରେ ଡାକ ଯୋଗେ ପଠାଯାଇଛି। ଚିତୋଳ ମହାବିଦ୍ୟାଳୟ ପକ୍ଷରୁ ଏ ବର୍ଷ କେବଳ ନୁହଁ, ପୂର୍ବରୁ ମଧ୍ୟ ରାକ୍ଷୀ ପଠାଯାଏ ଯବାନ ଭାଇମାନଙ୍କ ପାଇଁ। ଆଉ ଏଥର ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସହଯୋଗର ହାତ ବଢ଼ାଇଥିଲେ। 500ରୁ ଉର୍ଦ୍ଧ୍ୱ ପ୍ରାୟ ରାକ୍ଷୀ ଆମେ ଆୟୋଜନ କରିପାରୁଛୁ, ଯାହାକି ଆମେ ବୀର ଯବାନ ଭାଇମାନଙ୍କ ପାଖକୁ ପଠାଇବୁ। ଆଉ ଆଶା କରୁଛୁ ସେମାନେ ଏହାକୁ ବାନ୍ଧି ବହୁତ ଖୁସି ହେବେ, ଆଉ ଏଇଟା ମଧ୍ୟ ଆମ ପାଇଁ ଏକ ଗର୍ବର ବିଷୟ। ପ୍ରତିବର୍ଷ ତ ଆମେ ଘରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିପାରୁଛୁ, କିନ୍ତୁ ଯବାନ ଭାଇମାନେ ଯେଉଁମାନେ କି ଆମ ପାଇଁ ବୋର୍ଡ଼ରରେ ଆମ ପାଇଁ ଦିନରାତି ଏକ କରିକି ଆମ ପାଇଁ ସେ ପରିଶ୍ରମ କରୁଛନ୍ତି, ଆମେ ତାଙ୍କ ପାଇଁ ଘରେ ଚିରନିଦ୍ରାରେ ଶାନ୍ତିରେ ଶୋଇପାରୁଛୁ। ତ ତାଙ୍କ ପାଇଁ ଆମର ଏକ ଛୋଟ ପ୍ରୟାସ, ତ ଆମ ଚିତୋଳ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଆମେ ସବୁ ଛାତ୍ରଛାତ୍ରୀ ମିଶିକି ସେମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ତ ଆମର ଏତିକି ରିକ୍ୱେଷ୍ଟ କି ସେମାନେ ଆମ ରାକ୍ଷୀକୁ ଆକ୍ସେପ୍ଟ କରନ୍ତୁ ଏବଂ ସ୍ନେହ ଶ୍ରଦ୍ଧାରେ ଆମ ରାକ୍ଷୀକୁ ବାନ୍ଧନ୍ତୁ, ଆମେ ବହୁତ ଖୁସି ହେବୁ। ପ୍ରତିବର୍ଷ ପରି ଏନ୍ସି କଲେଜର ଛାତ୍ରୀମାନେ ମଧ୍ୟ ଚଳିତ ବର୍ଷ ଭାରତୀୟ ଯବାନଙ୍କ ନିକଟକୁ ଡାକ ଯୋଗେ ପଠାଇଛନ୍ତି ଶ୍ରଦ୍ଧାର ଡୋର ରାକ୍ଷୀ। ଦେଶର ସୀମାନ୍ତରେ ସୁରକ୍ଷାରେ ନିୟୋଜିତ ବୀର ଯବାନମାନେ ବି ରାକ୍ଷୀ ପୂର୍ଣ୍ଣିମାରେ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନୁରୋଧ କରିଛନ୍ତି କଲେଜର ଛାତ୍ରୀ। ଆମେମାନେ ଘରେ ରହିଛୁ, ଆମେ ଘରେ ମାନେ ରହିକି ଆମେ ଆମ ଭାଇମାନଙ୍କ ଉପରେ ରାକ୍ଷୀ ବାନ୍ଧୁଛୁ। ତ କିନ୍ତୁ ଆମକୁ ଯେଉଁମାନେ ପ୍ରକୃତରେ ସୁରକ୍ଷା ଯେଉଁମାନେ ଦେଉଛନ୍ତି, ସେମାନଙ୍କ ହାତରେ ତ ଆମେ ଯାଇକି ରାକ୍ଷୀ ବାନ୍ଧିପାରିବୁନି, କି ସେଠିକି ତ ଆମେ ପହଞ୍ଚି ପାରିବୁନି, କି ସେମାନଙ୍କର ଭଉଣୀମାନେ ବି ସେଠି ଯାଇକି ତାଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେନି। ତ ଆମେ ଏତିକି ଚାହୁଁଛୁ, ତ ଆମ ଏନ୍ସି କଲେଜର ଛାତ୍ରଛାତ୍ରୀମାନେ ମିଶିକି ଆମେ 50ରୁ 60 ଜଣ ଛାତ୍ରଛାତ୍ରୀ ମିଶିକି ଆମେ ଏଇଟା ଭାବିକି ଗୋଟେ ନେଇଛୁ ଯେ କି ଆମେ ସେମାନଙ୍କ ପାଇଁ କଲେକ୍ସନ୍ କରିକି ରାକ୍ଷୀ ତାଙ୍କ କତିକି ପଠାଇବୁ। ଆଉ ଆମେ ତ ତାଙ୍କ କତିରେ ବାନ୍ଧିପାରିବୁନି, କିନ୍ତୁ ଆମେ ଚାହୁଁଛୁ ଯେମିତି ସିଏ ଏଇ ରାକ୍ଷୀ ତାଙ୍କ କତିରେ ପହଞ୍ଚୁ, ଆଣ୍ଡ ସେ ମାନେ ସେ ସେଇ ରାକ୍ଷୀଟାକୁ ଟିକେ ବାନ୍ଧନ୍ତୁ, ଆଣ୍ଡ ଖୁସି ହୁଅନ୍ତୁ। ଆମେ 150ରୁ 200 ସଂଖ୍ୟକ ରାକ୍ଷୀ ଯବାନ ଭାଇମାନଙ୍କୁ ପଠାଉଛୁ, ଯେହେତୁ ସେମାନେ ଆମେ ଘରେ ତ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ, କିନ୍ତୁ ଯେହେତୁ ତାଙ୍କୁ ଆମେ ରାକ୍ଷୀ ବାନ୍ଧିପାରୁନୁ କି ସେ ଆମର ପ୍ରକୃତ ସୁରକ୍ଷା ଯିଏ କରୁଛନ୍ତି ତାଙ୍କୁ ଆମେ ବାନ୍ଧିପାରୁନୁ, ସେଥିଲାଗି ତାଙ୍କ ସୁରକ୍ଷା କାମନା କରିକି ଆମେ ତ ଯାଇପାରିବୁନି ବର୍ଡ଼ର ଉପରକୁ, ସେଥିଲାଗି ତାଙ୍କ ସୁରକ୍ଷା କାମନା କରି ଆମେ ପଠାଉଛୁ। ଯବାନଙ୍କ ନିକଟକୁ ରାକ୍ଷୀ ପଠାଇବା ସହିତ ସେମାନଙ୍କ ଦୀର୍ଘାୟୁ କାମନା କରିଛନ୍ତି କଲେଜ ଛାତ୍ରୀ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।